ଆପଣ ଯଦି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍କୁ ଯିବେ, ସେଠି ଆପଣ ଦେଖିବେ ଯେ କୋଭିଡ଼ ପରିଚାଳନା ପାଇଁ ରାଜ୍ୟ ସରକାର ଯେଉଁ ସରକାରୀ ଏବଂ ପ୍ରାଇଭେଟ୍ ହସ୍ପିଟାଲ ମାନ ସବୁ କରିଛନ୍ତି, ଏ ସବୁ ହସ୍ପିଟାଲରେ ଯଦି ଭେଣ୍ଟିଲେଟର ସଂଖ୍ୟା ଆପଣ ଦେଖିବେ ତାହା ହେଉଛି 221। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ କେନ୍ଦ୍ର ସରକାର ପିଏମ୍ କେୟାରରେ 567 ଭେଣ୍ଟିଲେଟର ଓଡ଼ିଶା ସରକାରଙ୍କୁ ଦେଇଥିଲେ, ସେ ଭେଣ୍ଟିଲେଟର ସବୁ ଗଲା କୁଆଡ଼େ? ବର୍ତ୍ତମାନ ଆପଣ ଜାଣିଛନ୍ତି କୋଭିଡ଼ ସମୟରେ ବଞ୍ଚିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ଭେଣ୍ଟିଲେଟର। ଆଜି ଯଦି ସେ ଭେଣ୍ଟିଲେଟର ଆମ ପାଖରେ ସବୁ ଜାଗାରେ ଲାଗିଥାନ୍ତା, ତାହେଲେ ଆଜି ଯେଉଁଭଳି ଭାବରେ ମୃତ୍ୟୁ ହେଉଛି ସେଭଳି ମୃତ୍ୟୁ ହୁଅନ୍ତା ନାହିଁ, ଆହୁରି ଅଧିକା ଲୋକଙ୍କ ଜୀବନ ବଞ୍ଚିଯାଆନ୍ତା। ତେଣୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସେଇ ଯେଉଁ 567 ଭେଣ୍ଟିଲେଟର ସେ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି? ଦୟାକରି ରାଜ୍ୟ ସରକାର ଏ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବାର ଆବଶ୍ୟକତା ଅଛି, ଏବଂ ଯଦି ସେ ଭେଣ୍ଟିଲେଟର ଆଜି ବି ଅବ୍ୟବହୃତ ହୋଇକି ଅଛି ତାହା କିଭଳି ଭାବରେ ବ୍ୟବହାର ହୋଇପାରିବ, ତା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ମୁଁ ଅନୁରୋଧ କରୁଛି।